ପାହାଡ଼ିଆ ଅଞ୍ଚଳକୁ ଯୋଉଦିନ ଆମେ ଯାଇଛେ ସେଦିନ ମାନେ ଭରପୁର ଥିଲା, ତେଣୁ ଆଜି ଭଲ ଲାଗିବ। ଗଲା ସପ୍ତସଜ୍ୟା ଅନା ନନା ଅନା ସଦୈବେରେଣି ଗାଁ ଜିଲ୍ଲା ଢେଙ୍କାନାଳ ଝଟ ଚାଲେ ନନା ହାତେ ନାହିଁ ବେଳ ନନା ହାତେ ନାହିଁ ବେଳ ଚାଲ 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 ଜାଣିଲ ନନା କୋଉଠି ଗୋଟେ ସପ୍ତସଜ୍ୟା ପିଲାଦିନେ ପଢିଥିଲ ନା କଣ ସାହିତ୍ୟ ବହିରେ ପିଲାଦିନେ ମନେ ଅଛି ପଢିଥିଲୁ ସପ୍ତସଜ୍ୟାରେ ସୂର୍ଯ୍ୟ ଅସ୍ତ ଲେଖକ ଗୋଲକ ବିହାରୀ ଦଳ ପଢ଼ଉଥିଲେ କମଳା ଦିଦି ଭଳିଆ କହିଲ ଗୋଲା ଦେଖିଲନି କି ଆସୁ ଆସୁ ଗୋଟେ ଜିନିଷ ଦେଖିଲେ ଶଗଡ଼ ବହୁତ ଦିନ ପରେ ମଣିଷ ଦେଖିଲା ଗାଡି ମଟର ଯୁଗରେ ଶଗଡ଼ ଦେଖୁଛ ନନା ଏଇଠି ଆକୁ କଣ କହନ୍ତି କହିଲ ଦଣ୍ଡା କୋଉଟାକୁ ନନା ଶଗଡ଼ ଦଣ୍ଡା ଏଇଟା ଦଣ୍ଡା ଆଚ୍ଛା ଏଇଠି ନାଲ ଏଇ ଯୋଉ ଲୁହା ବୁଲିଛି ଗୋଲିଆ ଆଚ୍ଛା ଖିଲ ଯୋଉ ଦିଆ ହେଇଛି ଖିଲ ସିଏ ମୁଖ୍ୟ ଖିଲ ଯଦି ନନା ଖସି ଗଲା ବଳଦ ଥାଏ ଗାଡି ଥାଏ ଚକ ଥାଏ ମାଲ ଥାଏ ହଁ ହଁ ଆଉ ଗୋଟେ ଆଧିରେ ଗୋଟେ ଜିନିଷ ଅଛି କଣ ନନା ଜାଣିନା କଣ ଟିପି କୋଉଟା ଟିପି ତା ଦେହରେ ନାହିଁ ଟିପି ହଉଛି ଓ ଆଗରେ ଏମିତି ଲାଗିଥିବ ବଡଟା ଥୋଇଦେବେ ତା ଦେହରେ ତା ଦେହରେ ବଳଦ ଜୋଚା ହେବି ହଁ ହଁ ଜୋଚା ହେବା ପୂର୍ବରୁ ଗୋଟେ କାଠିଟା ଦିଆ ହବ ସିଏ ଗୋଟେ ଖିଲି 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 ନନା ଖିଲି କାଠି ଚାଷୀ ଘର ଛୁଆ ଭଳିଆ ସବୁ କଥା ଜାଣିଛ ଆଗକୁ ଯୋଉ ବାଡି ବାହାରିନି କହନ୍ତି ଛପେଇ କୋଉଟା ଛପେଇ ଇଏ ହଁ ଛପେଇ ସେଟା ଏ ନନା ହଁ ଏ କେତେ କଥା ଆଉ ଆଜିକାଲି କଣ ଅଛି ଆଉ ଆଉ ଏ ସବୁ ଭୁଲି ଭାଇ ଦେଖିଲେ ନନା ଓ ଆସୁ ଆସୁ ପହଞ୍ଚିଲେ କୀର୍ତ୍ତନିଆ ଦଳ ହସ୍ତେ ଧରିଛନ୍ତି ପୁଣି ଖୋଳ କର ତଳ ନୀଳ ଦିଆ ଗଞ୍ଜି ପୁଣି ଘେରୁଆ ବସନ ଏ ହରିନାମ ହରିନାମ ତାଙ୍କରି ଜୀବନ ଚାଲ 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 ନନା ପାଖ କୁଟି ଯିବା ସଂକୀର୍ତ୍ତନିଆ ଭାଇଙ୍କ ସାଥେ ପଦେ କଥା ହବା ଆଜ୍ଞା ଓଳିକି ଓଳିକି ଆଜ୍ଞା ଓଳିକି ଏତେ ନନା ଆମେ ଏତେ ସଂକୀର୍ତ୍ତନିଆ ଦଳ ଦେଖିଥିଲୁ ହଁ ଏତେ ପରିମାଣରେ କିନ୍ତୁ ଆମେ ଜମା ଦେଖିଲୁ ଏ ଧାଡି ଧାଡି ହେଇ ଠିଆ ହେଇଛନ୍ତି ନନା ଗଣିଲେ ଗଣି ପାରିବୁ ମତେ ଲାଗୁଛି ଦି ତିନି ଦଳ କି କଣ ନାଇଁ ନନା ଇଏ ଗୋଟିଏ ଦଳ ସବୁ ପ୍ରବୀଣ କୀର୍ତ୍ତନିଆ ଭାଇ ଆଚ୍ଛା ସେଠି କଣ କରନ୍ତୁ ଦେଖିବା ଆଗ କଣ ଦେଖାଇ ଦେଲା ଆଜ୍ଞା କୀର୍ତ୍ତନ କରି ଦଳ ହଉଛି ଆମେ ଟିକେ ଦେଖିବା ସଂକୀର୍ତ୍ତନ ପରମ୍ପରାକୁ କେତେ ବର୍ଷ ହେଲା ଆସିଲେ ତଥାପି ଆଜ୍ଞା ମୁଁ ହେଇଥିଲି 15 ବର୍ଷ 15 ବର୍ଷ ଆମ କୀର୍ତ୍ତନ ପୁରୁଣା ଭାଇ କୀର୍ତ୍ତନ ମାନେ କୀର୍ତ୍ତନ ଆସିଛନ୍ତି ତାଙ୍କ ସାଥିରେ ମୁଁ କୀର୍ତ୍ତନ ଶିଖି ଏଣୁ ଆଜ୍ଞା ଏ ଛୁଆଙ୍କୁ ନେଇକି ମୁଁ ଗାଉଛି ବଜାଉଛି ଆଉ ଚଲେଇଛି କୀର୍ତ୍ତନ କରିବା ସହିତ ଆଉ କଣ କର କାମ ଦାମ ଆଜ୍ଞା ଆଉ କାମ କଣ ବୁଢା ଲୋକ ଆଜ୍ଞା କୀର୍ତ୍ତନ କରି କରି ଏ ଗୋଡ ଆଣ୍ଠୁ ଆଜ୍ଞା ବାତି ଧରିଲେ ମୁଁ ଘରେ ପଡିବି ଲୋକଙ୍କର 40 ଡେଇଁଲେ ଆଣ୍ଠୁ ଗଣ୍ଠି ବାହାରୁଛି 70ରେ ଆଣ୍ଠୁ ବାହାରିଛି ତା ଭିତରେ ତୁଣ୍ଡରେ ନାମ ନବାକୁ ସୌଭାଗ୍ୟ ଦେଲାବାଲା ଦେଇଛି ଆଚ୍ଛା ଆଜ୍ଞା ଏ ଖାଲି କୀର୍ତ୍ତନ କରିକି ଘରକୁ ଯାଉଛ ଘରେ ପାଟିତୁଣ୍ଡ କରୁଥିବେ ଚିଡା ଚିଡି କରୁଥିବେ ନାଇଁ ଆନନ୍ଦ ମାଉସୀ ନା କଣ ମାଉସୀ ଦଶୋଦା ଯଶୋଦା ଆଜ୍ଞା ଦେଖାଯାଉଛି ଯେମିତି ତମ୍ବା ତାର ଭଳିଆ ବାହାରିଛି ଆଖି
ସେଇଟା ତ ବାହାରେ କଲେ ସିଂହ ଭଳିଆ ବାହାରିଲା ସେଇଟା ଠିକ ଆଉ ନାମ ସଂକୀର୍ତ୍ତନ ଆଖିରୁ ଭାବ ଜଣା ପଡିବ ପୁଅ ଝିଅ କଣ କରନ୍ତି ଘରେ ପୁଅ ଗୋଟିଏ ମୋର ଚାକିରି ବାକିରି ନା କଣ ନାଇଁ ଆଜ୍ଞା ଏଇ ଜଳଖିଆ ଦୋକାନ ଦେଇକିରି ଆଚ୍ଛା ଖୁସିରେ ମୋ ଭଗବାନ ଚଲେଇଛି ପରିବାର ଖୁସିରେ ଚଳୁଛି ଆଉ ନାତି ନାତୁଣୀ କେହି ଜଣ ନାତି ଗୋଟିଏ ନାତି ନାତୁଣୀ ଗୋଟିଏ ନାତୁଣୀ ଗୋଟିକୁ ବାହାଘର କଲିଣି ସମର୍ପିତ ଆତ୍ମା ଦେଖୁଛ ଚାଷବାସ ଜମି କେତେ ଜମି ଜମି ଚାରି ଚାରି ମାନେ ପଡ଼ିବେ ଦୁଇ ଭାଇ ଆମେ ଆଠ ମାଣେ ଜମି ବାପା କରିଥିଲେ କିଣିକିରି ଆମେ କିଣିନୁ ଆଚ୍ଛା ବାପା କରିଥିଲେ ଆଠ ମାଣେ ଜମି କରିଥିଲେ ସାନ ଭାଇର ଚାରି ମାଣି ମୁଁ କରୁଛି ଚାରି ମାଣି ଚଲଉଛି ଦୁଇ ଭାଇ ଜଣ ଏକ ଆତ୍ମା ଏକ ମନ ଏକ ଗୋଟାଏ ଚୁଲି ଗୋଟେ ଚୁଲି କେଡ଼େ ପବିତ୍ର ଆତ୍ମା ଇଏ ନନା ବଢିଆ ଏମିତିଆ ଲୋକ କମ ମିଳିବ ଆଜ୍ଞା ଆଉ ଗୋଟାଏ କଥା ପ୍ରଥମେ ଆପଣଙ୍କୁ ସଂକୀର୍ତ୍ତନ ଭିତରକୁ କିଏ ଆଣିଲା ଆମକୁ ଆଣିଲେ ଚକ୍ରଧର ଦାସ ନାହାନ୍ତି ଆଉ ସିଏ ବାବା କଟକରେ ଆଉ ଆମେ ସମସ୍ତେ ତାଙ୍କ ଚାଲା ଏ ଅଞ୍ଚଳ ଚାଲା ଓହୋ ସେ ମହନ୍ତ ସେ ତାଙ୍କରି ବିଦ୍ୟାରେ ତାଙ୍କରି ପାଖରେ ବସି ଆମେ ଗାନ ଦାନ କରିଛୁ ଏବେ ଗାଁ ଲୋକ ସମସ୍ତେ ସଂକୀର୍ତ୍ତନର ଆନନ୍ଦ ନଉ ଆନନ୍ଦ ପ୍ରେମ ଆଚ୍ଛା କୀର୍ତ୍ତନ ଦଳରେ କୋଉଠି ଯାଇକିରି କମ୍ପିଟିସନ ହେଇଛି ହଁ ହଁ କେତେ ନମ୍ବର ପ୍ରାଇଜ ପାଇଛି ଓଡ଼ିଆ ଭାଇ ମୁଁ ପାଞ୍ଚ ନମ୍ବର ପାଇଛି ଆଉ ଗୋଟେ ଜାଗାରେ ପଚାଶ ନମ୍ବର ନମ୍ବର ପାଇଛି ଏକ ଏକ ନମ୍ବର ବି ପାଇଛି ଏ ଅଞ୍ଚଳରେ ପଞ୍ଚାୟତ ବି କେବଳ ଏକ ଧରି ଆସ ଆଉ କଣ ଭାବୁଛ କି ସଂକୀର୍ତ୍ତନ ଦେଖି ଆଗକୁ ପଳେଇବ ଦେଖିବା ଏଇଟା କିଏ ଗଲା ବାଲା ସେ ଭାଇନାଙ୍କ ସହିତ କଥା ହବା ଦେଲେ ଭାଇନା ନା କଣ ନବକିଶୋର ସ୍ୱାଇଁ ବୟସ କେତେ ହେଲା ଅଣଷଠି ବର୍ଷ ଆଗ କୁଆଡେ ଉପର ଦାନ୍ତ ଭାଙ୍ଗେ ଆପଣଙ୍କର ତଳ ଆଡୁ ଗୋଟେ ଆଗ ଭାଙ୍ଗିଲା କେମିତି ପାନ ଖାଇକି ସମସ୍ତଙ୍କୁ ଏଇଠି ବାର୍ତ୍ତା ଦିଅ ପାନ ଖାଇଲେ ଦାନ୍ତ ଆଗ ଭାଙ୍ଗେ ଖାଇବେ ନାହିଁ ଜମା ଖାଇବେ ନାହିଁ ଘରେ କିଏ କିଏ ଅଛନ୍ତି ପୁଅ ସ୍ତ୍ରୀ ମିସେସ୍ ଆଜ୍ଞା ସପ୍ତସଜ୍ୟା ଏଡ଼େ ସୁନ୍ଦର ପ୍ରାକୃତିକ ପରିବେଶ ତା ଭିତରେ ପୁଣି ଆପଣଙ୍କ ଗାଁ ଭଳିଆ ଗୋଟେ ସୁନ୍ଦରିଆ ଗାଁ ଏ ଗାଁ ନାଁ ଶୁଣିଲା ବେଳକୁ ଲାଗୁଛି କଣ ଏ ସଦେଇବାରେଣି କଣ ହଁ ତ କିଛି ବୁଝିବ ସଦେଇବାରେଣି ଆଜ୍ଞା କାରଣ ଟିକେ ଆମକୁ ବତାନ୍ତୁ ସେତେବେଳେ ଆମର ପୂର୍ବପୁରୁଷ କହନ୍ତି ପିତାମହ ପ୍ରପିତାମହ କହନ୍ତି ଆଚ୍ଛା ସଦାଶିବ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଆସିକି ଗାଁ ଟିକେ ପ୍ରତିଷ୍ଠା କରିଥିଲେ ଆଚ୍ଛା ଦୁଇଶହ ଅଢେଇଶହ ବର୍ଷ ହେଇଯିବ ହେଲେ ସଦେଇ ବେରେଣୀ ତାଙ୍କ ନାଁ ଅନୁସାରେ ବେରେଣୀ ଲାଗିଛି ସଦେଇ ବେରେଣୀ ଆଉ ମରହଟାଙ୍କ ସମୟରେ ଆମେ ଯେମିତି ଜମିକି ବିଭିନ୍ନ ମାପ କରୁଛେ କହୁଛେ ଚକ ବାଟି ସରଣୀ ସେମିତି ବେରେଣୀ ହଉଛି ଗୋଟେ ଭୂଖଣ୍ଡ ଆଚ୍ଛା ବୁଝିଲ ନା ଆକୁ ମୋ ଜେଜ ମତେ କହିଥିଲା ବେରେଣୀ ମାନେ ଏୟା ମତେ ବୁଝେଇଥିଲା ଅଞ୍ଚଳ ଅଞ୍ଚଳ ଆଜ୍ଞା ଆଜ୍ଞା ଆଉ ଗୋଟିଏ କଥା ଗାଁରେ କେତେ ଘର ଲୋକ ରହୁଛନ୍ତି ଆମର ବୟାନବେ ପରିବାର ଗାଁରେ ଜାନି ଯାତ୍ରା କଣ ହୁଏ ଯାନିଯାତ୍ରା ଆମର ହୁଏ ଗୋଟିଏ ପ୍ରଥମେ ହେଲା ଚାରି ଦୋଳ ଫେମସ ଅଷ୍ଟପ୍ରହରୀ ଗୋଟିଏ ହୁଏ ଆଉ ଆମର ଗୋଟିଏ କ୍ଲବ ଅଛି ଡାଇମଣ୍ଡ କ୍ଲବ ଡାଇମଣ୍ଡ କ୍ଲବର ହୁଏ ଆମର ଗଣେଶ ପୂଜାରେ ଆମର ଟିକେ ଭଜନ ସମାରୋହଟା ଆମର କରୁ ଆମେ ବହୁତ ଭଲ ମାନ୍ୟଗଣ୍ୟ ଶିଳ୍ପୀମାନଙ୍କୁ ଡାକୁ ଘରେ କିଏ କିଏ ଅଛନ୍ତି ଘରେ ମିସେସ୍ ସର୍ଭିସ୍ କରିଛନ୍ତି ଆଚ୍ଛା ଝିଅ ଦୁଇ ଜଣ ବାହାଘର କରିଦେଇଛି ଜଣେ ଦିଲ୍ଲୀରେ ଅଛି ଜଣେ ହାଇଦ୍ରାବାଦରେ ଅଛି ଆଉ ପୁଅ ଜିନ୍ଦଲରେ ଅଛି ସାଧୁ ମହାତ୍ମା ଅଛନ୍ତି କି ମଠ ବାଡ଼ି ଆମର ଏଇଟା ଆଜ୍ଞା ନାଁ ହଉଛି ଶାନ୍ତିପୁର ମଠ ଆଚ୍ଛା ଆଉ ପ୍ରେମାନନ୍ଦ ଦାସ ମହାରାଜ ହଉଛନ୍ତି ଆର ମହନ୍ତ ଆଜ୍ଞା ଆସନ୍ତୁ ପ୍ରେମାନନ୍ଦ ଦାସ ମହାରାଜ ଆଗକୁ ଆସନ୍ତୁ ମହନ୍ତ ମହାରାଜ ଇଆଡେ ଆସନ୍ତୁ ଇଆଡେ ଆସନ୍ତୁ ନନା ଏ ଦେଖୁଛ ଧୋବ ଧାଉଳା ବେଶ ଏଇ ଧୋବ ଫର ଫର ଗଞ୍ଜି ନନା ରାମାନନ୍ଦୀ ଚିତା ଦେଖ ଦେଖିଲେ ଲାଗୁଛି ସନ୍ତ କି ହସ ଦେଖ ପେଟ ପୁରି ଯାଉଛି ଆଜ୍ଞା ଇଏ ମଠର ମହନ୍ତ କେତେ ବର୍ଷ ହେଲା ହେଲେଣି ଇଏ ଆମ ମଠ ପଇଁତିରିଶ ବର୍ଷ ହବ ପଇଁତିରିଶ ବର୍ଷ ହେଲା ଆଚ୍ଛା ଆମର ଗୁରୁ ମହାରାଜ ଚକ୍ରଧର ଦାସ ବାବାଜୀ ମହାରାଜ କଟକ ଶ୍ୟାମ ସୁନ୍ଦର ମଠ ସିଏ ଆସିକି ଆମକୁ ନନା ଶ୍ୟାମ ସୁନ୍ଦର ମଠ ନାମ ପରମ୍ପରାରେ କେତେ ପୁରୁଣା ଖାନ ନଗର କଟକ ଦିନେ ରାତିରେ ଶୋଇଥିଲେ ମନ ନାହିଁ ଦିନ ରାତି ନାମ ଚାଲିଛି ନନା ଅଖଣ୍ଡ ଦୀପ ଜଳୁଛି କାହାର କାହା ସାଙ୍ଗରେ ସମ୍ପର୍କ ଦେଖ ସେଉଠୁ ଆପଣ ପଇଁତିରିଶ ବର୍ଷ ହେଲାଣି ଏଇଠି ଅଛନ୍ତି ଗାଁ କୁଆଡେ ସଦେଇବାରେଣୀ ଗାଁର ପୁଅ ବାପା ମାଙ୍କୁ ଛାଡି ମହନ୍ତ ହେଇଗଲେ ହଁ ବାପା ମା ଚାଲିଗଲେଣି ବାହାସା ହେଲେ ନାହିଁ ଯୋଉଦିନ ମହନ୍ତ ହେଇ ଆଇଲେ ମା ଥିଲା ମା ଥିଲା
କାନ୍ଦି ଥବ ମା କାନ୍ଦି ପୁଅ ଜାଣି ରହ ମୁଁ କହିଲି ଏଇଠି ତ ରହିଛି ଆଉ ମଝିରେ ମଝିରେ ମା ଏଠି ଆସେ ବଞ୍ଚି ଆମେ ବି ଯାଉ ମା ଯେତେବେଳେ ଜନ୍ମ କରୁଛି ଆଉ ସାଧୁ ହ କି ସନ୍ତ ହ ନନା ନାଇଁ ନନା ଯଦି ବାପା ମା ଆଶୀର୍ବାଦ ନାହିଁ କି ସନ୍ତ ସିଏ କଥା ତ ଅଲଗା କିନ୍ତୁ ସାଧୁ ସନ୍ନ୍ୟାସ ମାନେ ଘରକୁ ଯାଆନ୍ତି ଇଏ କହିଲା ନନା ଯାଆନ୍ତି ଆଦି ଶଙ୍କରାଚାର୍ଯ୍ୟ ସବୁ ପରମ୍ପରାର ଗୁରୁ ଆଜ୍ଞା ମା ମରିକି ପଡ଼ିଲା ଗଲେ ହିମାଳୟରୁ ଗଲେ କାଲାଡି ଲୋକ କହିଲେ ସନ୍ଥ ହେଇଛୁ ଆଇଛୁ ଘରକୁ ଆଇଛୁ ନା ତୁ ସନ୍ଥ ହ କି ରଜା ହ ମାର ପୁଅ ମାର ପୁଅ ଆଜ୍ଞା ମା କେତେ ବର୍ଷ ହେଲା ଦେହ ତ୍ୟାଗ କଲେ ମା ଦଶ ବର୍ଷ ହବ ଦଶ ବର୍ଷ ହେଇଗଲାଣି ମା ଯିବାର ଏଠି କେତେ ଶିଷ୍ୟ ଆପଣଙ୍କର ଆମର ବହୁତ ଅଛନ୍ତି ଗାଁ ସବୁ ସମସ୍ତଙ୍କୁ ନାମ ସଂକୀର୍ତ୍ତନ ଶିଖେଇଛନ୍ତି ଶିଖଉଛୁ ବି ନାମ ଦିଆ ହଉଛି ଯୋଉ ଲୋକ ସବୁ ସମ୍ପତ୍ତି ବାଡ଼ି କେତେ ଅଛି ପାଞ୍ଚ ଦଶ ଏକର ସମ୍ପତ୍ତି ମୁଁ ଗୁରୁ ମାନିଲି ଏଇଠି ମୁଁ ଆଉ ଯିବିନି ଦଶ ଏକର ଗେଲ ମୁଁ ଏକା କରିବି ତମେ ତମର ବୁଲ ମୁଁ ମୋର ଗୋଡ଼ ମୋଡ଼ା ଘସା କରିବି ଦଡ଼ା ତେଲ ନଗେଇ ଦେବି ଗାଧେଇ ଦେବି ରୋଷେଇ କରି ଖାଇବାକୁ ଦେବି ମୁଁ ବି ରହିବି ରହିବ ଆମ ଧନ୍ଦା ଆମକୁ ଭଲ ଛାଡ଼ ମୁଣ୍ଡ ପୁରେଇବାନି ଆଜ୍ଞା ଯେଣୁ ମଠ ପରମ୍ପରା ନାମ ସଂକୀର୍ତ୍ତନ ସଙ୍ଗୀତ ଭଲ ହଉଥିବ ପଦେ ଗାଆନ୍ତି ତୁଳସୀ ମାଳିଆ ପ୍ରେମ ପାଗଳିଆ କିଏ ସେ ଦେଖିଛ ଭାଇ ଭାଇ ତୁଳସୀ ମାଳିଆ ପ୍ରେମ ପାଗଳିଆ କିଏ ସେ ଦେଖିଛ ଭାଇ ଆଉ ପଦେ ଦେଶରୁ ଆସି ଏ ଦେଶ ପଶିଛି ଦେଶରୁ ଆସି ଏ ଦେଶ ପଶିଛି ଯେ ତାର ଭେଟ ପାଉନାହିଁ ତାର ଭେଟ ପାଉନାହିଁ କେ ଦେଖିଛ ଭାଇ କେ ଦେଖିଛ ଭାଇ କେ ଦେଖିଛ ଭାଇ କେ ଦେଖିଛ ଭାଇ ଦେଖିଥିଲେ ମୋତେ ଦିଅ କହି କେ ଦେଖିଛ ଭାଇ କେ ଦେଖିଛ ଭାଇ ମୋତେ ଦିଅ କହି ସେ ଦେଖିଛ ଭାଇ ତୀର୍ଥ ଭାଇ ବଢିଆ ଗାଇଲେ ଆଜ୍ଞା ଆପଣଙ୍କ ଶିଷ୍ୟ ମାନେ ଆଖିକି ଦେଖାଉଛନ୍ତି ଆଙ୍କ ସହିତ ଦୁଇ ପଦ କଥା ହେବା ଆଇଲେ ଦି ଯୁବକ ଶିଷ୍ୟ ଇଆଡେ ଆସନ୍ତି ଏ ନନା ଇଏ ଗୋଟା ଲେଖା କାଠ ଫାଳିଆ ଯେତିକି ଓଜନ ଆଙ୍କ ବେକରେ ସେତିକି ପ୍ରଥମ ଶିଷ୍ୟ ନାଁ କଣ ଶ୍ରୀଧର ଦାସ ବୟସ କେତେ ହେଲା ବୟସ ଛବିଶ ମଠକୁ କେତେ ବର୍ଷ ହେଲା ଆସିଲେଣି ଛଅ ବର୍ଷ ଖଣ୍ଡେ କୋଡିଏ ବର୍ଷ ବୟସରେ କେମିତି ଇଚ୍ଛା ହେଲା ଘର ସଂସାର ଛାଡିକି ପ୍ରଭୁଙ୍କ ଇଚ୍ଛା ମୋର କିଛି ଇଚ୍ଛା ନାହିଁ ସକାଳୁ କି ସେବା କରୁଛନ୍ତି ସକାଳୁ ପ୍ରଥମେ କୀର୍ତ୍ତନ ସେବା ହଉଛି ଆଚ୍ଛା କୀର୍ତ୍ତନ ପରେ ଗାଧାପାଧା ନିଜର ଆନିକ ସେବା ଅଛି ଆଚ୍ଛା ତାପରେ ରୋଷେଇବାସ ପରିବା ମଣିଆ ଇଏ ସେ ଚାଲିଛି ଆଶ୍ରମର ଗାଉମାତା ସେବା ଅଛି ସବୁ ସେବା ସେ ବେଳର ସାଙ୍ଗସାଥି ସବୁ ବେଳେ ବେଳେ ମଠକୁ ମାଡ଼ି ଯାଉଥିବେ ଆମ ସାଙ୍ଗ ଅଛି ତାଙ୍କ ସାଙ୍ଗରେ ଭଲରେ କଥା ହଅନ୍ତି ମିଶନ୍ତି ଆପଣ ସନ୍ନ୍ୟାସୀ ଆପଣ ସନ୍ନ୍ୟାସୀ ସିଏ ସଂସାର କଥା କହୁଥିବେ ମନ ଟିକେ ଉଣା ହଉଥିବ ମନା କରିଦିଏ ସେଇ କଥା କଣ ସେଇ କଥା କଣ ପ୍ରଭୁଙ୍କ କଥା କୁହ କେବେ କେବେ ବୋଉ କଥା ମନେ ପଡୁନି ବୋଉ କଥା ବୋଉ ମଝିରେ ମଝିରେ ଟିକେ ଟିକେ ଫୋନ କରେ ନନା ମାର ମନ କେତେ ଉଦାର ଆମ ମା ମାନେ ବି ସେଇଆ ଆଜ୍ଞା ଆମେ ସିନା ଚକୁଳିଆ ଯେତେବେଳେ ଦି ନନା ଝୁଲା ପକେଇ ଛତା ଧରିକି ବାହାରିବୁ ଏ ସ୍ତ୍ରୀ ଆଇଲେ ଆଇଲା ନହେଲେ ନାହିଁ ବୋଉ ସେମିତି ଦୁଆର ମୁହଁରେ ଠିଆ ହେଇଥିବ ଦହି ଟିକେ ପିଇ ଦେ ଯେତେ ଖାଇଲେ ବି ଖାଇଛୁ କେତେ କଥା ପଚାରୁଛ ଆଚ୍ଛା ଲକ୍ଷ୍ୟ କଣ ଆଗକୁ ଲକ୍ଷ୍ୟ କଣ ଭଗବାନଙ୍କ ଇଚ୍ଛା ଭଗବାନ ଯେତେ ବାଟ କୋଉ କୋଉ ତୀର୍ଥ ସବୁ ବୁଲିଛନ୍ତି ଏମିତି ବୃନ୍ଦାବନ କାଶୀ ଇଏ ବଦ୍ରିନାଥ କେଦାରନାଥ ନନା କାଶୀ ବୃନ୍ଦାବନ କେଦାରନାଥ କେତେ କଥା ଉତ୍ତର କାଶୀ ମଠ ଯାଇଛ ସବୁ ବୁଲିଛ ଦେଖିଛ ଗୁରୁ କେବେଠୁ ଗ୍ରହଣ କଲ ଛଅ ବର୍ଷ ହେଇଗଲାଣି ଛଅ ବର୍ଷ ହେଇଗଲାଣି ସେ ଛଅ ବର୍ଷ ହେଲାଣି ଏଇ ପରମ୍ପରାରେ ଅଛି ଆଚ୍ଛା ଆଉ ଗୋଟେ କଥା ଇଏ ପୀଠର ଗୋଟେ କଣ ମହତ କଥା କଣ କହିଲେ ଦେଖିବା ଅନୁଭୂତି କଥା ପୀଠର ଧରାଯାଉ ଆପଣ ଖୁନିକିଆ ଫୁନିକିଆ କଣ ଗୋଟେ ଜିନିଷ ଦୃଷ୍ଟିଆ ଫୃଷ୍ଟିଆ ହେଇଛି ଆପଣ ଆଶ୍ରମ ଭିତରୁ ପଶି ଆସିଲେ ଖାଲି ଠାକୁରଙ୍କ ପାଖରେ ପକେଇଦେ ବାସ ବୋଲ ସ୍ୱାମୀ ନିତାଇ ଗୌର ଭଗବାନ କି ଆଉ ଜଣେ ନନା ଅଛନ୍ତି କଥା ବେକରେ ଯେତେ ସରି ମାଳି ପକେଇଛନ୍ତି ଓଜନ କେତେ ହବ ଓଜନର କଥା କି ଚିନ୍ତା କରୁଛି ଭଗବାନଙ୍କର କଥା ଚିନ୍ତା କଲେ ଚଳିବ ବୟସ କେତେ ହେଲାଣି ଅଣତିରିଶ ଅଣତିରିଶ କେତେ ବର୍ଷ ବୟସରେ ଗୁରୁ ଗ୍ରହଣ କଲେ 2009 ଟିକେ ଭଲ କୀର୍ତ୍ତନ କରି ନାଚିକି ଦେଖେଇଲେ ଦେଖିବା ଆମେ ମାନିଯିବୁ ଦି ନନା ଆସ ନାଚିଆ
ଯିଏ କହିଛି ଦେଖିଲେ ଆମେ ନା ହେଇଟି ଦି ସନ୍ୟାସୀ ଏଇଠିକି ଆସ ଦି ଜଣଙ୍କ ଗୋଡ଼ରେ ମୁଣ୍ଡିଆ ମାଇଲୁ ମାଲୋ ବୋପା ମାମା ଏ ଦେଶର ଆଧ୍ୟାତ୍ମିକ ଭବିଷ୍ୟତ ଏଇ ଠିକ ଠିକ ଆଜ୍ଞା ଆପଣମାନଙ୍କୁ ଦେଖିଲୁ ଏବେ ଟିକେ ଆମକୁ ଭଗବାନଙ୍କ ପାଖକୁ ମହାପ୍ରଭୁ ମନାରେ ମୁଁ ବଡ଼ ଚିନ୍ତାରେ କାଇଁ ଯୋଉ ଗାଁ ଗଣ୍ଡା ଯାଉଛି ଲୋକଙ୍କୁ ମନା କଲେ ଲୋକ ଆମ କଥା ଶୁଣୁ ନାହାନ୍ତି ଓଳିକି ହେଉଛନ୍ତି ସବୁ ଓଳିଖି ମହାପ୍ରଭୁ ଜଗନ୍ନାଥଙ୍କର ନିତାଇ ଗୌରଙ୍କର ଆମେ ନିମିତ୍ତ ମାତ୍ର ହେ ପ୍ରଭୁ ଦେଖୁ ତ କେମିତି ହଁ ନିତାଇ ଗୌର ଘୋଡ଼ି ହେଇଛନ୍ତି ହଁ ଘୋଡ଼ ଲାଗି ଜାଣିଛ ନା ନାହିଁ ଇଏ ଦିଟା ଲାଗି ଶବ୍ଦ ଓଡ଼ିଶାରେ ଅଛି ଆଉ ଗର୍ବ ବି ଗୋଟେ ଚିତା ଲାଗି ଗୋଟେ ଘୋଡ଼ ଲାଗି ଚିତା ଲାଗି ମାନେ ଜଗନ୍ନାଥ ଚିତା ପିନ୍ଧିବେ ଘରେ ଯୋଉ ଚିତ୍ତ ଅମାବାସ୍ୟା ଘୋଡ଼ ଲାଗି ମାନେ ଶୀତ ପଡିଗଲା ମାର୍ଗଶିର ବେଳେ ତାପରେ ପରେ ମହାପୁରୁ ଘୋରେଇ ହେବେ ଶ୍ରୀପଞ୍ଚମୀ ଯାଏ ଘୋରେଇ ହେବେ ଏଇ ବେଶ ଘୋଡ଼ ଲାଗି ଆହା ହେଇଟି ମହନ୍ତ ମହାରାଜ ଆଜ୍ଞା ନନା ଦିଅ ଗୁଆ ପଢା ହଉ ମହନ୍ତ ମହାରାଜ ଇଏ ଗୁଆକୁ ସାଇତି ରଖିବେ ଆପଣ ଆମ ପ୍ରାର୍ଥନା ଚ୍ୟାନେଲ ତରଫରୁ ହେଲେ ବରେଣ୍ୟ ସଦସ୍ୟ ସାଧୁ ସଦସ୍ୟ ସାଧୁ ସଦସ୍ୟ ଆଜ୍ଞା ଗାଁ ଭଗବାନ ଆଜ୍ଞା ଚାରି ପାଞ୍ଚ ଜଣ ଚାକିରି କରିଛନ୍ତି ଆମେ ଆପଣଙ୍କୁ ଗୁଆଟା ଦେଲୁ ଆମ ଭଲ ମନ୍ଦ ବେଳେ କଣ ଦେବେ ଆଉ ହଁ ମୁଖିଆ ଆମର କୀର୍ତ୍ତନ ର ମୁଖିଆ ମୁଖିଆ ହେଇ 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 ଗୁଆକୁ ସାଇତି ରଖିବେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କୀର୍ତ୍ତନିଆ ଦଳ ସଦସ୍ୟ ହେଲେ ଏ ଗୁଆକୁ ସାଇତି ଏ ଗୁଆ ଠୁ ଶପଥ କର ଜୀବନରେ ଆଉ ଆଖି ପତା କ୍ଷିୟର ହବନି ହବନି ଓହଳୁ କେତେ ଓହଳୁ କେତେ ଓହଳୁଛି ଓହଳୁ ଆଖି ପତା କାଟନ୍ତି ଲକ୍ଷ୍ମୀ ଛାଡ଼ିଯିବେ କାଟିବେ ନାହିଁ ହଁ ଯିବା ନନା ଯିବା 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 ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆହା ଇଚ୍ଛା ହୁଏ ନନା ଆଜି ଖେଳିବାକୁ ପେଣ୍ଡୁ ବାଜେ କଥା କାହିଁକି ରେ ବାହାରୁଛି ତୁଣ୍ଡୁ ଆହା ପିଲାଦିନ ମନେ ପଡେ କାହାକୁ କହିବି ଏ ଆମ କାମ ଦାନ ମଗା କେତେ ବୁଝେଇବି ଚାଲ ଆମ କାମ ତ ଦାନ ମଗା ଆଉ ପିଲାଦିନ ମନେ ପଡେ ଚାଲ ହେ ହେ କହୁ କହୁ ନନା ହେଇଛି ଦାନ ହେଇଟି ନନା ତମ ତୁଣ୍ଡ ମହାପ୍ରଭୁ ଏ ମାର କଲ୍ୟାଣ କର ମହାପ୍ରଭୁ ଏ ପ୍ରଣାମ ତମେ ନିଅ ମହାପ୍ରଭୁ ହେ ଜଗନ୍ନାଥ ମଙ୍ଗଳ ଦାନ ପଳେଇ ଆଇଲା କଲ୍ୟାଣ ହଉ ହଁ କଣ ବିକ୍ରି ହେଲା ହାଣ୍ଡିରେ ପଶି ନନା ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା ଦହି ନନା ବଢିଆ ଦହି ରେ ନନା ଇଏ କି ଦହି ପୋଷା ଦହି ନନା ଲୁହା ଖଣ୍ଡ ଭଳିଆ ଦହି ଭାଇନା ନା କଣ ସୁରେନ୍ଦ୍ର ଖୁଣ୍ଟିଆ ସୁରେନ୍ଦ୍ର ଖୁଣ୍ଟିଆ ବୟସ କେତେ ହେଲା ବତିଶ ବତିଶ କଣ କରୁଛ ଆଜ୍ଞା ଚାଷବାସ କରୁଛୁ ଦହି ଅଖର ବିକୁଛୁ ଆଉ ଏଇ ଦହି ଆଜ୍ଞା ଭାଇ ଆମର ବେପାର ଭଲ ଜମୁଛି ଆଜ୍ଞା ବାହାସା ହେଲଣି ଆଜ୍ଞା କେତେ ବର୍ଷ ହେଲା ଏଇ ବାହାଘର ଏଇ ବର୍ଷେ ହେଲା ପିଲା ଛୁଆ କିଛି ହେଇନାହାନ୍ତି ହବାକୁ ଯାଉଛନ୍ତି ଦିଟା ଦହି ଗିଲାସ ଦିଅ ଦିଟା ପୁଅ ଏବେ ଜାଣିଲା ହଁ ଦିଅ କିଛି କଥା କହୁନା ଖାଉଛ ଖାଲି ମିଠା ଦହି ଆଉ ବଢିଆ ଲାଗୁଛି ଆଚ୍ଛା ପଚାରି ଦବା ଟିକେ ଭାଇ ଏ ଦହି କେମିତି କଣ ତିଆରି କର ଟିକେ କହିଲ ଖାଣ୍ଟି କ୍ଷୀର ଆକୁ ଟିକେ ଚୁଲିରେ ବସେଇକି ଆଉଟା ହଉଛି ମାଟି ଆଟିକାରେ ଆଉଟା ହେଇକି ଏ କ୍ଷୀରଟା ଯେତେବେଳେ ମରିଯାଉଛି ଟିକେ ନାକୁ ତାପରେ ତାକୁ ମହି ପଡିକି ଏ ଦହିରୁ ମହି ପଡିକି ଦିନକୁ କେତେ ଦହି ବାହାରୁଛି ଘରୁ ଆଜ୍ଞା ଏମିତିଆ ବଢା ଆଜ୍ଞା 20 ବାହାରୁଛି ଏ ନନା 20 ବଢା ଇଏ ଯୋଉ ଦହି ତିଆରି ହଉଛି ତାପରେ ଖାଲି ଗାଈ କ୍ଷୀର ନା ମଇଁଷି କ୍ଷୀର ଗାଈ କ୍ଷୀର କିଛି ହଉଛି ମଇଁଷି କ୍ଷୀରରେ କିଛି ହଉଛି କୋଉଟା ଭଲ ଲାଗେ ଗାଈ କ୍ଷୀର ଦହି ଭଲ ଲାଗେ ନା ମଇଁଷି କ୍ଷୀର ଭଲ ଲାଗେ ଆଜ୍ଞା ଗାଈ କ୍ଷୀରଟା ଟିକେ ଭଲ ଲାଗେ ଆଉ ନନା ପଇସା ଦଉନା ଦହି ପଇସା ମାଗିଲେ ସେ କାଳେ ମାଗିବ ଭାରି ଉପରେ ପଡ଼ା ନୀତି ନ ମାଗିବା ଲୋକ ମାଗିବ ପଇସା ନେବେନି ଆଜ୍ଞା ନନା ଆମ ଏରିଆକୁ ଗାଁକୁ ସଦେବେଣୀକି ଆସିଛନ୍ତି ଆପଣମାନଙ୍କର ଆଶୀର୍ବାଦ ରହିଥାଉ ମୋ ଦହି ବେପାର ଏମିତି ଚାଲିଥାଉ ଆଶୀର୍ବାଦ ରହିଲା ନାଇଁ ଗୁଆଟା ଦବା ନା ଏମିତି 50 ଖଣ୍ଡେ ଦହି ବାହାର ଆଜ୍ଞା 500 ଲୋକ ଆଁ କରି ବସ୍ତାନ୍ତି ଦହି ଆଜ୍ଞା ନନା ହଁ ଏ ଗୁଆକୁ ସାଇତି ରଖିଦେବେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଅନ୍ୟ ସଦସ୍ୟ ଆମେ ମାଗଣା ଖାଇଲୁ ଆଉ କାହାକୁ ମାଗଣା ଦବନି ବେପାର ହାତରୁ ଖାଇ କଣ ଶିଖନ୍ତି ଆଉ ଏମିତି ମିଠା କଥା କହି ପଳେଇ ଚାଲ ହଁ